ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋମେଶ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଏକ ନୂଆ ଖବର ଉପରେ ଆମେ ଆଲୋଚନା କରିବା। ସୁଭଦ୍ରା ଯୋଜନା ବିଷୟରେ ଆମେ ଦୀର୍ଘ 2-3 ଦିନ ଧରି ଆଲୋଚନା କରିଆସୁଛେ। ଆଜି ଗୋଟେ ନୂଆ ଘଟଣା ଉପରେ ଆମେ ଆଲୋଚନା କରିବା କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କହିଛନ୍ତି କି କିଛି ଲୋକଙ୍କର ନାଁ ଲିଷ୍ଟରେ ଆସିବାକୁ ଯାଉଛି, ଯେଉଁମାନଙ୍କ ନାଁଟି କଟିବାକୁ ଯାଉଛି ସୁଭଦ୍ରା ଯୋଜନାରୁ ଏବଂ କ'ଣ ପାଇଁ କଟିବ ସେଗୁଡ଼ାକ କିଛି କହିନାହାନ୍ତି। ଦେଖନ୍ତୁ, ତାର କିନ୍ତୁ କିଛିଟା ଗୋଟେ ନୋଟିସ୍ ଆସିଯାଇଛି। ଯାହାର ଚାରିଚକିଆ ଥିବ କିମ୍ବା ଟଙ୍କାକୁ ସେ ଉପଯୋଗ କରୁନଥିବ, ଟଙ୍କା ସେମିତି ଆକାଉଣ୍ଟରେ ପଡ଼ିକି ଥିବ, ଉପଯୋଗ କରିବା ଦରକାର। ପଇସା ସରକାର ଦେଉଛନ୍ତି ଉପଯୋଗ କରିବାକୁ, କିଛି କାମ ଲଗାଉ। ଆପଣ ଯଦି ଆକାଉଣ୍ଟରେ ଥିବେ, ସରକାରଙ୍କର କିଛି ଲାଭବାନ ହେବେ କି ସରକାର ଏ ଯେଉଁ ପ୍ରୋଜେକ୍ଟଟା କରିକି? ସେଥିପାଇଁ ଦୟାକରି ଉଠେଇକି ଖର୍ଚ୍ଚ କରନ୍ତୁ କିମ୍ବା କୌଣସି କାର୍ଯ୍ୟରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣ ସୁଭଦ୍ରା ଲିଷ୍ଟରେ ରହିବେ। ଆଉ ସେମିତି ଯଦି ଆକାଉଣ୍ଟରେ ତିନି ଥରର କିସ୍ତି ଥିବ ନା, ତୁମର କାଟି ଦେଇପାରନ୍ତି ସେ। ଏବଂ ଆଉ ଗୋଟିଏ କଥା ଥିଲା, ଯେଉଁ ଘରେ ଚାରି ଚକିଆ ଯାନ ଥିବ ସେମାନଙ୍କୁ ମିଳିପାରିବନି। ଏବଂ କିଛି ଲୋକ ନା ଏ ବର୍ଷ କିସ୍ତିରେ ଯୋଡ଼ା ଯାଇଛି, ଯେଉଁମାନଙ୍କୁ ଏକା ଥରକେ 15,000 ଟଙ୍କା ମିଳିବ। ଏହା ଥିଲା ଆଜିର ନ୍ୟୁଜ୍ ସୁଭଦ୍ରା ଯୋଜନା ଉପରେ। ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।